ଆସନ୍ତୁ ସାଙ୍ଗମାନେ ଆଜି ଆମେ ଭେଣ୍ଡିରେ ଗୋଟେ ବଢ଼ିଆ ଚଟପଟା ମସଲା ଦେଇକି ବନେଇବା, ଯାହାକି ରୁଟି ପରଟା ଭାତ କି କ'ଣ ଖାଲି ପାଟିରେ ବି ଖାଇପାରିବେ। ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ଫଲୋ କରିବେ। ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଭେଣ୍ଡି ପୁରା କଷି କଅଁଳ ଛନ ଛନ ଭେଣ୍ଡି ନେଇଯାଇଥିଲେ। ଭେଣ୍ଡିକି ଭଲ ଭାବେ ଧୋଇକି ପୋଛିକି ଏମିତି ଟିକେ ବଡ଼ ସାଇଜ୍ କରିକି କାଟିଦେବା। ଏଠି ସବୁ ମସଲା ରେଡ଼ି କରିଦେଇଥିଲି। ଜିରା ଗୋଟେ ଚାମଚ ଗୋଟା ଧନିଆ, ବାଦାମ 2 ଚାମଚ, 2ଟି ଶୁଖିଲା ଲଙ୍କା ଟିକେ ସିମ୍ ଆଞ୍ଚରେ ଭାଜିଦେବା। ସେଇ କଡ଼େଇରେ ଟିକେ ସୋରିଷ ତେଲ ଦେଇକି ଭେଣ୍ଡି ଆଳୁକୁ ଟିକେ ଲୁଣ ଦେଇକି ହଳଦୀ ଦେଇକି ଭାଜିଦେବା। କମ୍ ତେଲରେ ଭାଜୁଛେ ଯେତେବେଳେ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ସିଝି ବି ଯିବ, ଟିକେ ଲାଲ ବି ହେଇଯିବ। ସିଝିକି ରଖିଥିବା ମସଲାକୁ ରସୁଣ କଞ୍ଚା ଲଙ୍କା ଦେଇକି ଟିକେ ଦରଦରା ଗୁଣ୍ଡ କରିଦେବା। ଏପଟେ ଭେଣ୍ଡି ଆଳୁ ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। କଢ଼େଇରେ ସୋରିଷ ତେଲ ଦେଇଦେବା। ଗରମ ହେଲେ ସୋରିଷ ଫୁଟଣ ଫୁଟେଇକି କଟା ପିଆଜ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ପିଆଜରେ ପକାଇବା। ପିଆଜ ସାଙ୍କୁଡ଼ି ହେଇଯାଉ ଜଲ୍ଦି, କଲର୍ ବି ଭଲ ହେଇଯିବ। ସେଥିରେ କଟା ବିଲାତି ପକାଇଦେବା। ବିଲାତିକୁ ଏପଟ ସେପଟ ଘାଣ୍ଟି ଦେଇକି ସେଥିରେ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ପକାଇଦେବା। ଭେଣ୍ଡି ଆଳୁ ଏପଟ ସେପଟ ଘୋଡ଼େଇ ଦେବା 1 ମିନିଟ୍। ତାପରେ ସେ ଯେଉଁ ମସଲା ଗୁଣ୍ଡ କରି ରଖିଥିବା ସେଥିରେ ପକାଇ ଦେଇକି ଏପଟ ସେପଟ ଘାଣ୍ଟି ଘାଣ୍ଟି ସିମ୍ରେ 5 ମିନିଟ୍ ଘୋଡ଼େଇ ଦେବା। ରେସିପି କମ୍ପ୍ଲିଟ୍ ହେଇଗଲା। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।